आस्थमा हेउछे एक लॉन्ग टर्म डिजीज। आस्थमा पई एभली कोनोसी मेडिसिन नाही जहाकु खाइले आपण संपूर्ण भलो होई पारिबे, किंतु आपण चाहिले एहाकु कंट्रोल करि पारिबे। तेबे होमियोपैथिक रे कोन रहिछि एहार चिकित्सा पद्धति आसंतु जानिबा। आस्थमा एक्चुअली एयरवेज रो इन्फेक्शन हुए बा एयरवेज टा स्वेलिंग हो जाए, इन्फ्लामेशन हो जाए, न्यारो हो गले जितने जहाँ पटु स्वेलिंग हो जाए न्यारो हो जाए हेले रेस्पिरेशन डिफिकल्टी छुए कि आस्थमा हुए। अधिक वर्षा हेले बा शीत ऋतु रे एटा बेसी देखा जाए। एटा बेसी बेसिकली डस्ट माइंस रे हुए, आपणकर टोमाको जो च्युइंग हबर हम स्मोकिंग रे हम कॉकरोच जो पुटी पुटी लगा जाए था जो गुण करे जो गुंड बाहर से गुंड रूप हम तापर गोटे हेरिडिटरी थाए କିଛି ଲୋକଙ୍କର ପୂର୍ବପୁରୁଷର ଯେଉଁଟା ଥାଏ ଧର ତାଙ୍କ ବାପାଙ୍କ ଘର ତରଫରୁ ବା ମାମୁଙ୍କ ଘର ତରଫରୁ ଯେଉଁଟା ଥାଏ ତାଙ୍କର ହେରିଟେରୀ ବଂଶାନୁକ୍ରମିକ ତାଙ୍କ ପାଖକୁ ଆସିଥାଏ। ଆଜମା ହେଲେ ଆପଣ ଆଗେ ଥଣ୍ଡାଟାକୁ ଆଭଏଡ୍ କରିବେ, ଡଷ୍ଟକୁ ଯିବେନି। ହୋମିଓପାଥିକ୍ ଟ୍ରିଟ୍ ଦ ପେସେଣ୍ଟ ନଟ୍ ଦ ଡିଜିଜ୍। ଆମେ ତା'ର ଲକ୍ଷଣ ଦେଖିକି ରୋଗୀର ଲକ୍ଷଣ ଦେଖିକି ଯେଉଁ ଗ୍ରୁପ୍ ଅଫ୍ ମେଡ଼ିସିନ୍ ବହୁତ ଅଛି ଆଜମା ପାଇଁ ଆମେ ତା ଭିତରୁ ଦେଇଥାଉ। ତା ଭିତରୁ ବହୁତ ମେଡ଼ିସିନ୍ ଅଛି ଆମର ଆର୍ସେନିକ୍, ଇପିକାକ୍, ଆଣ୍ଟିମଟାଟ୍, ନ୍ୟାଟ୍ରମ୍ ସଲ୍ଫ, ପଲ୍ସେଟିଲା, ସ୍ପଞ୍ଜିଆ, ହିପରସଲ୍ଫ, କାଲକେରିଆକାର୍, କାଲିକାର୍, ଏଇଭଳି ବହୁତ ମେଡ଼ିସିନ୍। ମଦର୍ ଟିଞ୍ଚର ଉପରେ ଆସ୍ପିଡସ୍ପର୍ମା, ବ୍ଲାଟା କ୍ୟୁ, ଆଉ ଆରାଲିଆ ରେସ୍ମୋଜା, ଡ୍ରୋସେରା, ଏଇଭଳି ବହୁତ ମେଡ଼ିସିନ୍ ଆମର ଅଛି ମଦର୍ ଟିଞ୍ଚର। ତା ଦେହରେ ଏମିତି ସବୁ କମ୍ପାନୀ ବି ତା'ର ପେଟେଣ୍ଟ କାଢ଼ିଛନ୍ତି ଆଜମା ପାଇଁ, ସେ ବି ଦିଆଯାଉଛି ତାକୁ ସିମ୍ପଟମ୍ସ ଦେଖିକି ସେଇ ଅନୁସାରେ ଦିଆଯାଉଛି। ରୋଗୀର ଲକ୍ଷଣ ଦେଖିକି ଆମେ ମେଡ଼ିସିନ୍ ଚୁଜ୍ କରିକି ତାଙ୍କୁ ଦେଇଥାଉ। ଏଲୋପାଥିକ୍ରେ ଆପଣ ରୋଗୀକୁ ଟ୍ରିଟମେଣ୍ଟ କରୁଛନ୍ତି, ରୋଗୀର କ'ଣ ଆମେ ରୋଗୀର ଲକ୍ଷଣକୁ ଟ୍ରିଟମେଣ୍ଟ କରୁଛୁ। ଡିଫରେଣ୍ଟ ଡିଫରେଣ୍ଟ ପର୍ସନ୍କୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଏକା ଡିଜିଜ୍ ଥିବ, ଲକ୍ଷଣ ସମାନ ଥିବ, କିଛି ଗୋଟିଏ ଲକ୍ଷଣ ଯଦି ଏପଟ ସେପଟ ହେଇଥିବ ଆମେ ମେଡ଼ିସିନ୍ ବି ଚେଞ୍ଜ କରିଥାଉ। ହୋମିଓପାଥି ହିଁ ଗୋଟିଏ ସାଇନ୍ସ ଯେଉଁଥିରେ କି ଆପଣଙ୍କର ସବୁ ରୋଗର ମୂଳପୋଛ କରିଥାଏ। ଆଜମା କ'ଣ ଆମେ ଏମିତି ବହୁତ ଲୋକଙ୍କର ଆଜମା ବି ବହୁତ ଭଲ କରାଯାଇଛି, ପୁରୁଣା ଦେଖାଯାଇଛି, ସେଥିପାଇଁ ଆପଣ ଯଦି ତାକୁ ନିରନ୍ତର ଭାବେ ଠିକ୍ ଭାବେ ବହୁତ ଅଧିକ ଦିନ ପରେ ଲଗାତାର ଭାବେ ମେଡ଼ିସିନ୍ ଖାଇବେ ଡକ୍ଟରଙ୍କ ପରାମର୍ଶ ଅନୁସାରେ, ତାହେଲେ ଆପଣ ନିଶ୍ଚିତ ଭାବେ ସେ ରୋଗରୁ ନିରୋଗ ହୋଇଯିବେ। ପିଆଜ ହେଉ, ରସୁଣ ହେଉ, କିଛି କିଛି ମେଡ଼ିସିନ୍ ତା ଦେହରେ ତିଆରି ହୋଇଥାଏ। ପିଆଜରେ ଏଲିୟମ୍ ସିପା, ଆମର ରସୁଣରେ ଏଲିୟମ୍ ସାଟାଇବା, ରସୁଣର ବି ଗୋଟେ ଆଜମା ପାଇଁ ମେଡ଼ିସିନ୍, ଏଲିୟମ୍ ସାଟାଇବା ବି ୱାନ୍ ଅଫ୍ ଦି କ୍ୟୁ ମଦର୍ ଟିଞ୍ଚର ସେ ଆଜମା ପାଇଁ। ସେହି ମେଡ଼ିସିନ୍ ଯାହାର ଆଣ୍ଟିଡଟ୍ ଥିବ ଆମେ ଯେଉଁ ମେଡ଼ିସିନ୍ଟା ଦେବୁ ସେଇଥିପାଇଁ କିଛି ଲୋକଙ୍କୁ ମନା କରିଥାଉ। ପ୍ରିକିଡ଼ଲୁ ବି ତିଆରି ହୁଏ, ତାକୁ ନ ଖାଇଲେ ପାଟିର ଯଦି କୌଣସି ଖାଦ୍ୟର ବାସ୍ନା ବା ଯଦି କିଛି ନ ରହିବ ତାହେଲେ ମେଡ଼ିସିନ୍ଟା ବେଶୀ ଭଲ ଇଫେକ୍ଟ କରେ, ସେଥିପାଇଁ ଆମେ ମନା କରିଥାଉ। ଲଙ୍ଗସ୍ର ଡିଫର୍ମିଟିଜ୍ ହେଲେ ବା ପ୍ରୋବ୍ଲେମ୍ ହେଲେ, ଲଙ୍ଗସ୍ର ଇନଫେକ୍ସନ୍ ହେଲେ ତ ଆଜମା ହେବ। ସେଥିପାଇଁ ଆମେ ଯେଉଁ ଲଙ୍ଗସ୍ ଟୋନର୍ ବା ଲଙ୍ଗସ୍ଟାକୁ ମଜବୁତ ରଖିବା ପାଇଁ ଯେଉଁ ଔଷଧ ଅଛି, ମୁଁ ଆପଣଙ୍କୁ ଆସ୍ପିଟସ୍ପର୍ମା କହିଥିଲି, ଲୋବେଲିଆ କହିଥିଲି, ବହୁତ ମେଡ଼ିସିନ୍ ଆମର ଅଛି ଯେଉଁଟାକି ଆମର ଲଙ୍ଗସ୍ଟାକୁ ମଜବୁତ ରଖେ, ସେଥିପାଇଁ ଆମର ଆଜମା କେସ୍ରେ ହୋମିଓପାଥିକ୍ର ସବୁଠୁ ଭଲ ଭଲ ମେଡ଼ିସିନ୍ ଅଛି। ଆପଣ ରେଗୁଲାରଲି ଇନହାଲେସନ୍ ନେବେ, ଆଉ ଡଷ୍ଟକୁ ଯିବେ ନାହିଁ, ସ୍ମୋକ୍ ଯେଉଁଠି ହେଉଛି ସେଠି କରିବେ ନାହିଁ, ନିଜେ ବି ସ୍ମୋକ୍ କରିବେନି, ରାସ୍ତାରେ ଗାଡ଼ି ଚଲାଇଲେ ମୁହଁରେ ହେଲମେଟ୍ ଫେଲମେଟ୍ ପିନ୍ଧିକି ମାସ୍କ ଫାସ୍କ ପିନ୍ଧିକି ଚାଲିବେ, ତାହେଲେ କେତେ କାରେଣ୍ଟରେ ବଞ୍ଚି ଯାଇପାରିବ। ଆଉ ମେନ୍ ହେଉଛି ଖାଦ୍ୟ ଗାଧୋଇ ସାରିଲା ପରେ ଇମିଡ଼ିଏଟ୍ ଖାଇବା, କୋଲ୍ଡ ଡ୍ରିଙ୍କ୍ସ, ଆଇସ୍କ୍ରିମ୍ ବିଲକୁଲ ଖାଇବା କଥା ନୁହଁ, ଫ୍ରିଜ୍ରେ ଥିବା ଜିନିଷ କାଢ଼ିକି ଖାଇବେ ନାହିଁ। ଏଗୁଡ଼ା ଯଦି ନ କରିବେ ତାହେଲେ କିଛି ପରିମାଣରେ ତାଙ୍କର କମିଯିବ।